ହୋଇ ବଢୁଛି କରୋନା ସଂକ୍ରମଣ। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। କେନ୍ଦ୍ରର ରାଜ୍ୟଗୁଡ଼ିକ ସହ ବସିଲା ବୈଠକ। ଅକ୍ସିଜେନ୍ ଓ ଭେଣ୍ଟିଲେଟର ମହଜୁଦ ରଖିବାକୁ ପରାମର୍ଶ। କରୋନା ଗ୍ରାଫର ଉପର ମୁହାଁ ପାଇଁ ଫେରିଲା ଗାଇଡଲାଇନ୍। ଅକ୍ସିଜେନ୍, ଭେଣ୍ଟିଲେଟର ମହଜୁଦ ରଖିବାକୁ କେନ୍ଦ୍ରର ପରାମର୍ଶ। ପ୍ରତିଦିନ ଶହ ଶହ ସଂଖ୍ୟାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟଗୁଡ଼ିକ ସହ ବୈଠକ ପରେ କୋଭିଡ୍ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶ ସହ ରାଜ୍ୟରେ ବି ଉପରମୁହାଁ କରୋନା ଟ୍ରେଣ୍ଡ। ଦେଶରେ କୋଭିଡ୍ ପଜିଟିଭ୍ ସଂଖ୍ୟା 5750 ଟପିଥିବା ବେଳେ ଓଡ଼ିଶାରେ 38ରେ ପହଞ୍ଚିଲାଣି। ଏସବୁ ଭିତରେ କୋଭିଡ୍କୁ ନେଇ ରାଜ୍ୟଗୁଡ଼ିକ ଲାଗି କେନ୍ଦ୍ର ଜାରି କରିଛି ଗାଇଡଲାଇନ୍ ଓ ପବ୍ଲିକ୍ ଆଡଭାଇଜରୀ। ରାଜ୍ୟ ତଥା ସର୍ବସାଧାରଣଙ୍କ ଲାଗି କ'ଣ ଦିଆଯାଇଛି ପରାମର୍ଶ, ଆସନ୍ତୁ ଜାଣିବା। କୋଭିଡ୍ ମାଡ଼ିଲା, ଗାଇଡଲାଇନ୍ ଫେରିଲା, ଜାରି ହେଲା ପବ୍ଲିକ୍ ଆଡଭାଇଜରୀ। ପ୍ରତିଦିନ ଶହ ଶହ ସଂଖ୍ୟାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟଗୁଡ଼ିକ ସହ ବୈଠକ ପରେ କୋଭିଡ୍ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଅକ୍ସିଜେନ୍, ଆଇସୋଲେସନ୍ ବେଡ୍, ଭେଣ୍ଟିଲେଟର, ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ୍ ମୁକାବିଲା ଲାଗି ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ସହ ଡାକ୍ତରଖାନା କେତେ ପ୍ରସ୍ତୁତ ଅଛନ୍ତି, ତାହାର ମକଡ୍ରିଲ୍ ବି ହୋଇଛି। ଆଇଡିଏସ୍ସି ଜରିଆରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଆଇଏଲ୍ଆଇ ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍, ସାରିର ପରିଚାଳନା ପାଇଁ କୁହାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସବୁ ସାରି କେସ୍ର ଓ 5% ଆଇଏଲ୍ଆଇ କେସ୍ର କରୋନା ପରୀକ୍ଷା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସବୁ କୋଭିଡ୍ ପଜିଟିଭ୍ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ଆଇସିଏମ୍ଆର୍କୁ ପଠାଇବାକୁ କୁହାଯାଇଛି। ଏପଟେ ସର୍ବସାଧାରଣଙ୍କ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଅସୁସ୍ଥ ଥିବା ଲୋକଙ୍କୁ ଭିଡ଼ ଜାଗାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ହାତ ଧୋଇବା, କାଶ, ଛିଙ୍କ ହେଲେ ମୁହଁରେ ରୁମାଲ ଓ ମାସ୍କ ପିନ୍ଧିବାକୁ କୁହାଯାଇଛି। ଶ୍ୱାସ ରୋଗୀ ଅସୁସ୍ଥ ହୋଇପଡ଼ିଲେ ଡାକ୍ତରଖାନା ଯାଇ ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ସେହିପରି କୋଭିଡ୍ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟ୍ କିମ୍ବା ପିଆଇବି ରିଲିଜ୍ ଭଳି ବିଶ୍ୱସ୍ତ ସୂତ୍ରରୁ ଆସୁଥିବା ଖବର ବ୍ୟତୀତ ଅନ୍ୟ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ କୁହାଯାଇଛି। ଏସବୁ ଭିତରେ ଦେଶରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 391 ନୂଆ କୋଭିଡ୍ ପଜିଟିଭ୍। ଏଥିସହ ଚଳିତ ବର୍ଷ ଦେଶର ମୋଟ କୋଭିଡ୍ ରୋଗୀଙ୍କ ସଂଖ୍ୟା 5755ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କେରଳରୁ ସର୍ବାଧିକ 1806 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଗୁଜରାଟରୁ 717, ଦିଲ୍ଲୀରୁ 665, ପଶ୍ଚିମବଙ୍ଗରୁ 622, ମହାରାଷ୍ଟ୍ରରୁ 577 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଉ ଚାରି ଜଣ କୋଭିଡ୍ ରୋଗୀଙ୍କ ମୃତ୍ୟୁ ସହ ଚଳିତ ବର୍ଷ ଦେଶର ମୋଟ କରୋନା ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଏବେ ଦେଖାଦେଉଥିବା କୋଭିଡ୍କୁ ନେଇ ଭୟଭୀତ ହେବାର କୌଣସି ନାହିଁ। ତେବେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ନିଜ ପରିବାର ଓ ପଡ଼ୋଶୀଙ୍କୁ ସୁରକ୍ଷିତ ରଖିବା ଲାଗି ନିଜକୁ ଆଇସୋଲେଟ୍ ରଖନ୍ତୁ। ଏପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ୍ ପଜିଟିଭ୍ ସଂଖ୍ୟା 38ରେ ପହଞ୍ଚିଲାଣି। ତେବେ କୋଭିଡ୍ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଓ ସର୍ବସାଧାରଣ ମାର୍ଗଦର୍ଶିକା ଆଗାମୀ ଦିନରେ ଏହାକୁ ରୋକିବାରେ କେତେ ସମର୍ଥ ହେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, କମିଂ ଟାଇମ୍ସ।